ସୁଯୋଗର ଠିକଣା ନୂଆ ଭାରତ। ଭାରତ ଆଜ ଲ୍ୟାଣ୍ଡ ଅଫ ଅପରଚୁନିଟିଜ ହେ। ବିଶ୍ୱର ପ୍ରମୁଖ ଟେକ୍ କମ୍ପାନୀ ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଟେକ୍ନୋଲୋଜି ହେବ ବିକଶିତ ଭାରତର ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଭାରତର ଦକ୍ଷ ଯୁବଶକ୍ତି ଉପରେ ମୋଦିଙ୍କ ଦୃଢ଼ ବିଶ୍ୱାସ। ଭାରତ ବନୁଛି ଗ୍ଲୋବାଲ ସାଉଥର ଦୃଢ଼ ସ୍ୱର। ବୈଷୟିକ ଜ୍ଞାନ ଓ ଦକ୍ଷତା କ୍ଷେତ୍ରରେ ଥିବା ଚ୍ୟାଲେଞ୍ଜକୁ ଅତିକ୍ରମ କରି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି ଭାରତ। ପ୍ରଧାନମନ୍ତ୍ରୀ ଭାବେ ନବମ ଥର ଆମେରିକା ଗସ୍ତର ଦ୍ୱିତୀୟ ଦିନରେ ନ୍ୟୁୟର୍କରେ ପ୍ରମୁଖ ଆମେରିକୀୟ ଟେକ୍ କମ୍ପାନୀର ସିଓଙ୍କ ସହ ଗୋଲ୍ ଟେବୁଲ୍ ବୈଠକ କରିଛନ୍ତି ନରେନ୍ଦ୍ର ମୋଦି। ପିଏମ୍ କହିଛନ୍ତି ବିକଶିତ ଭାରତ ସଂକଳ୍ପ ପୂରଣ ପାଇଁ ଦେଶର ଯୁବପିଢ଼ିଙ୍କ ଉପରେ ଭରସା ରହିଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶକ୍ତି କ୍ଷେତ୍ରରେ ବିକାଶ ପାଇଁ ଭାରତ ସରକାର ଉନ୍ନତ ଟେକ୍ ସହ ଏଆଇର ଉପଯୋଗକୁ ପ୍ରୋତ୍ସାହନ ଦେଉଛନ୍ତି। ନୂଆ ଭାରତରେ ଖୁବ୍ ଶୀଘ୍ର ମେଡ୍ ଇନ୍ ଇଣ୍ଡିଆ ଚିପ୍ ନିର୍ମାଣକୁ ମୋଦି ଗ୍ୟାରେଣ୍ଟି କହିଛନ୍ତି ପ୍ରଧାନମନ୍ତ୍ରୀ। ପିଛଲେ ସାଲ ଜୁନ୍ ମେ ଭାରତ ନେ ସେମିକଣ୍ଡକ୍ଟର ସେକ୍ଟର କେ ଲିଏ ଇନ୍ସେଣ୍ଟିଭ ଘୋଷିତ କିଏ ଥେ। ଅବ ତକ ଭାରତ ମେ ଐସି 5 ୟୁନିଟ୍ସ ସ୍ୱୀକୃତ ହୋ ଚୁକି ହେ। ବୋ ଦିନ ଦୂର ନହିଁ ଜବ ଆପ ମେଡ୍ ଇନ୍ ଇଣ୍ଡିଆ ଚିପ୍ ଯାହା ଆମେରିକା ମେ ବି ଦେଖେଙ୍ଗେ। ये छोटी सी चीप विकसित भारत की उड़ान को नई ऊंचाई पर ले जाएगी। न्यूयॉर्क रो पैलेस होटल रे राउंड टेबल बैठक रे एआई, क्वांटम कंप्यूटिंग, सेमीकंडक्टर भड़ी क्षेत्र रे काम करथिबा प्रमुख 15टी अमेरिकी कंपनी मुख्यक स आलोचना करथिले प्रधानमंत्री। एथरे गूगल सीईओ सुंदर पिचाई, आईबीएम सीईओ अरविंद कृष्ण, एडोब सीईओ शांतनु नारायण, एमडी सीईओ लिसा सु, ମଡର୍ଣ୍ଣା ସିଓ ନବର ଅଫିଆନ, ହୋଲଟେକ୍ ଇଣ୍ଟରନ୍ୟାସନାଲ ସିଓ ଡକ୍ଟର କୃଷ୍ଣ ସିଂ ପ୍ରମୁଖ ସାମିଲ ହୋଇଥିଲେ। ପ୍ରାଇମ ମିନିଷ୍ଟର ହାଜ୍ ବିନ୍ ଫୋକସ୍ଡ ଅନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ୱିଥ୍ ହିଜ୍ ଡିଜିଟାଲ ଇଣ୍ଡିଆ ଭିଜନ। ହି ପୁଶ୍ଡ ଅସ୍ ଟୁ କଣ୍ଟିନ୍ୟୁ ମେକିଂ ଇନ୍ ଇଣ୍ଡିଆ, ଡିଜାଇନିଂ ଇନ୍ ଇଣ୍ଡିଆ। ୱି ଆର୍ ପ୍ରାଉଡ୍ ଟୁ ନାଓ ମେକ୍ ଆର୍ ପିକ୍ସଲ ଫୋନ୍ସ ମ୍ୟାନୁଫ୍ୟାକ୍ଚର୍ଡ ଇନ୍ ଇଣ୍ଡିଆ। ହି ଇଜ୍ ରିଏଲି ଥିଙ୍କିଂ ଅବାଉଟ୍ ହାଉ ଏଆଇ କ୍ୟାନ୍ ଟ୍ରାନ୍ସଫର୍ମ ଇଣ୍ଡିଆ ଇନ୍ ଅ ୱେ ଦାଟ୍ ବେନିଫିଟ୍ସ ଦ ପିପଲ୍ ଅଫ୍ ଇଣ୍ଡିଆ। He challenged us to think about applications in healthcare, education, agriculture, and he's also thinking about the infrastructure of India. ଭାରତ ବିଗତ 10 ବର୍ଷ ମଧ୍ୟରେ ବିଶ୍ୱରେ ଏକ ବୃହତ ଶକ୍ତି ଭାବରେ ଛିଡ଼ା ହୋଇଛି ଆଉ ଆଗାମୀ ଦିନରେ ଆମେ ହୁଏତ ବେଶୀ ଦିନ ନୁହେଁ ଯେଉଁଦିନ ଆମେ ତୃତୀୟ ବୃହତ ଅର୍ଥନୀତି ମଧ୍ୟ ହୋଇପାରିବା। ଏସବୁ କେବଳ ବଳିଷ୍ଠ ନେତୃତ୍ୱ ଆଉ ସ୍ଥିର ସରକାର ପାଇଁ ପ୍ରବୃତ୍ତ ସମ୍ଭବ ହୋଇଛି ଯେଉଁଟା ଆମର ମାନନୀୟ ପ୍ରଧାନମନ୍ତ୍ରୀ ପ୍ରୋଭାଇଡ୍ କରିଛନ୍ତି। ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କର ଦୃଢ଼ ବିଶ୍ୱାସ ଯେ ପ୍ରଧାନମନ୍ତ୍ରୀଙ୍କର ଭୂମିକା ଆଗାମୀ ଦିନରେ ଭାରତକୁ ଆହୁରି ସୁଦୃଢ଼ କରିବ। ଭାରତ ଏକ ବୃହତ ଶକ୍ତି ହିସାବରେ ଯେଉଁ ନିଜକୁ ପ୍ରତିପାଦନ କରିଛି ତାହା ଆହୁରି ସୁଦୃଢ଼ ହେବ। ବିଶ୍ୱର ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକ ପାଇଁ ଭାରତ ଏବେ ପାଲଟିଛି ନିବେଶର ନୂଆ ଠିକଣା। ଏକବିଂଶ ଶତାବ୍ଦୀର ବିଶ୍ୱ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ହେଉଥିବା ବେଳେ ଭାରତରେ ରହିଛି ବିଶାଳ ବଜାର ସହ ଦକ୍ଷ ଯୁବଶକ୍ତି। ପ୍ରଯୁକ୍ତି ବିଦ୍ୟାକୁ ଦେଶର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।